ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆଜିର ସବୁଠାରୁ ତାଜା ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏହିକି ଯେ ପୁଣି ଓଡ଼ିଶାରେ ଲକଡାଉନ୍ ଫେରିଛି। ରାଜ୍ୟ ସରକାର 14 ଦିନ ଲକଡାଉନ୍ଟି ଘୋଷଣା କରିଛନ୍ତି। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯେ ନୂଆ ଲକଡାଉନ୍ରେ ଆପଣଙ୍କର କେବେଠାରୁ ଲକଡାଉନ୍ ଆରମ୍ଭ ହେଉଛି ଏବଂ ଏଥିରେ କ'ଣ କ'ଣ କଟକଣା ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଯେ ଏଥିରେ ଲେଖା ଅଛି ଯେ ରାଜ୍ୟରେ ଚଳିତ ମଇ ମାସ 5 ତାରିଖ ବୁଧବାର ସକାଳଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ନ୍ୟୁଜ୍ରୁ ଦେଖିପାରୁଥିବେ ଯେ କରୋନା ଦିନକୁ ଦିନ ବହୁତ ବୃଦ୍ଧି ପାଇବାରେ ଲାଗିଛି। ସେହି ପରିସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର 14 ଦିନ ଲକଡାଉନ୍ ଘୋଷଣା କରିଛନ୍ତି। ଆପଣମାନଙ୍କର ମେ 5 ତାରିଖ ଠାରୁ ମେ 19 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲକଡାଉନ୍ ହେବ। ଏହି ସମୟରେ ଫ୍ରେଣ୍ଡସ୍, ଆପଣମାନେ 500 ମିଟର ଦୂରତାରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯାଇ ଚାଲି ଚାଲି ଯାଇ ପନିପରିବା ଆଣିପାରିବେ। ଜମାରୁ ବି ଯାନବାହନ ବା ସାଇକେଲରେ ଜମାରୁ ଯାଆନ୍ତୁ ନାହିଁ। ଆପଣମାନେ ନିଶ୍ଚିତ ଭାବେ ଚାଲି ଚାଲି ଯାଆନ୍ତୁ ଏବଂ ସକାଳ 6ଟାରୁ 12ଟା ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ କ୍ରୟ କରନ୍ତୁ। ଫ୍ରେଣ୍ଡସ୍, ଯେପରି ଶନିବାର ଏବଂ ରବିବାର ପୂର୍ବ ଭଳି ସଟ୍ଡାଉନ୍ ରହିଥିଲା, ଠିକ୍ ସେହିପରି ଏହି 14 ଦିନ ମଧ୍ୟ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ସେହିପରି ଫ୍ରେଣ୍ଡସ୍, ଯେପରି ଭାବରେ ଆପଣମାନଙ୍କର ମେଡ଼ିକାଲ କେସ୍ ବା ସ୍ୱାସ୍ଥ୍ୟ ସେବା ବା ଅନ୍ୟାନ୍ୟ ଜରୁରୀ ସେବା, ଆପଣଙ୍କର ଏଥିରେ କୌଣସି କଟକଣା ନାହିଁ। ଏହି 14 ଦିନ ମଧ୍ୟରେ ଆପଣଙ୍କର କୌଣସି ବି କଟକଣା ନାହିଁ। ସ୍ୱାସ୍ଥ୍ୟ ସେବା ହେଉ ବା ଅନ୍ୟାନ୍ୟ ଜରୁରୀ ସେବା ହେଉ, ଏଥିରେ କୌଣସି ଆପଣଙ୍କର କଟକଣା ନାହିଁ। କିନ୍ତୁ ଆପଣମାନେ ଯେଉଁ 14 ଦିନ ଲକଡାଉନ୍ ରହିଛି, ଏହି 14 ଦିନରେ ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଚାଲି ଚାଲି ଯାଇ ପନିପରିବା ଆଣିପାରିବେ 500 ମିଟର ଦୂରତା ମଧ୍ୟରେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ମାସ୍କ ସବୁବେଳେ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର୍ ମଧ୍ୟ ସବୁବେଳେ ବ୍ୟବହାର କରନ୍ତୁ। ତା ସହିତ ନିଶ୍ଚିତ ଭାବେ ଆପଣ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସାମାଜିକ ଦୂରତା ମଧ୍ୟ ସବୁବେଳେ ବଜାୟ ରଖନ୍ତୁ। ଏବଂ ଏହି 14 ଦିନ ଲକଡାଉନରେ ଆପଣମାନେ ନିଶ୍ଚିତ ଭାବେ ଘୋଷଣା କରାଯାଇଥିବା ନୀତି ନିୟମ ଗୁଡ଼ିକ ମାନନ୍ତୁ, ଯାହାଫଳରେ କରୋନା ଭଳି ମହାମାରୀ ଆମର କିଛି କରିପାରିବ ନାହିଁ। ତେଣୁ ଆଜିର କାର୍ଯ୍ୟକ୍ରମଠାରେ ଏଇଠାରେ ରଖୁଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏବଂ ଠିକ୍ ଏହିପରି ଭାବରେ ଆପଣମାନେ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜିର କାର୍ଯ୍ୟକ୍ରମ ଏଇଠାରେ ରଖୁଛି। ଧନ୍ୟବାଦ।